ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁର ସାହୁପଡ଼ାରେ ପ୍ରାୟ 2 ମାସ ହେବ ନଳକୂପ ଖରାପ ହେବା କାରଣରୁ ଶାନ୍ତିଲତା ରାଉତ ସମେତ ପ୍ରାୟ 40ଟି ପରିବାରର 200ରୁ ଅଧିକ ଲୋକ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ପିଇବା ପାଣି ପାଇଁ ବହୁତ ଦୂର ଦୂର ଜାଗାକୁ ଯାଇ ପାଣି ଆଣୁଛନ୍ତି ଏବଂ ଅକତନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଏ ବୋରିଂ କେଭୁ ଖରାପ ହେଲାନ? 3 ମାସ ହେଲାନ। ଏ ବୋରିଂ ଖରାପ ହେବାର ଦ୍ୱାରା ପାଣିର କାଣା କାଣା ଅସୁବିଧା ହେଉଛି? ବହୁତ ଅସୁବିଧା ହେଉଛି। କାହିଁ କାହିଁ ଦୂରିଆ ଯାଉଛୁ ପାଣି ନେଇ 2 କିଲୋ 1 କିଲୋମିଟର ପାକି ପିଇବାର ଖାଇବାର କି କାହିଁ ପାଣି ନାଇଁ। ଛୁଆ ପିଲା ଧରିକରି ଖରା ମାସର ଦିନରେ କେତେ ତକଲିଫ। ଏଟା ଲେଖିକରି ଜଣାଲ ନ କାହା କାହାକେ? ଦେଲୁ ନ ସରପଞ୍ଚ କେ ଦେଇଛୁ। କେଭୁ ଜଣେଇଛ? ନି ହେଲେ ବି ମାସେ ହେଲା ନ ଦେଲୁ ନ, 2 ମାସ ହେଲା ନ। କାଣା କହୁଛନ୍? ସେ ଗୁଟେ ଗାଡ଼ି ଏ ସେ ଗାଡ଼ିବାଲା ନାଇଁ ନ ଯାଇଛନ୍, ସେ ଗଞ୍ଜା ଡ୍ରାଇଭର ମେନ୍ କାମୁଡ଼ା ଆଡ଼କେ ସାଜି ଆଇଲେ ତ ଆଇବା ବୋଲୁଛନ୍। ଇ ବୋରିଂ ଖରାପ ହେବାର ଦ୍ୱାରା କାଣା କାଣା ଅସୁବିଧା ହେଉଛି ଆଜ୍ଞା? ପିଲା ଛୁଆ ବହୁତ ଅସୁବିଧା ଆଜ୍ଞା, ପାଣି ନି ପାଇବା ବେଲେ ଟାଇମ୍ ଥି ଆମର ରନ୍ଧା ବି ବନ୍ଦ ହେଇଯାଉଛି। ଏ ବିଷୟରେ କାହା କାହାକେ ଜଣାଲେ ନ? ପଞ୍ଚାୟତ କେ ସରପଞ୍ଚ କେ ଜଣେଇଛୁ। ସେ ସରପଞ୍ଚ ବି କାଣା ଆମର ବୋରିଂ ସଜା ବେଲେ 2-4 ଦିନ ଆର ନେଇ ପାରନ୍ତି ବୋଲି କହୁଛନ୍। ମିଠାପାଲି ଗାଁର ସାହୁପଡ଼ାର ନଳକୂପ ତୁରନ୍ତ ମରାମତି ହେଲେ ସାହୁପଡ଼ାରେ ବସବାସ କରୁଥିବା ପ୍ରାୟ 40ଟି ପରିବାରର ଲୋକମାନଙ୍କର ପିଇବା ପାଣିର ସମସ୍ୟା ସମାଧାନ ହେବ। ତେଣୁ ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନିବେଦନ କରେ, ସେମାନେ ମିଠାପାଳି ଗ୍ରାମର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଲତାବ ମହମ୍ମଦକୁ ତାଙ୍କ ଫୋନ୍ ନମ୍ବର 8455888355 ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ, ଯେପରି ମିଠାପାଲି ଗ୍ରାମର ସାହୁପଡ଼ାର ନଳକୂପ ତୁରନ୍ତ ମରାମତି ହୋଇପାରିବ। ମୁଁ ସରୋଜ କୁମାର ସୁନା, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମିଠାପାଲି ଗାଁ ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।